ନିଜେ କ'ଣ ନିଜର ଅସ୍ତିତ୍ୱକୁ ଭୁଲି ଯାଇ ସେମାନେ ବଡ଼ ବଡ଼ ସ୍ୱପ୍ନ ଦେଖି ବସନ୍ତି ଆଉ ସେଇ ସ୍ୱପ୍ନକୁ ହାସଲ କରିବା ପାଇଁ ସେମାନେ କିଛି ବି କରି ବସନ୍ତି। ମାନେ ଅଲଗା ରାସ୍ତାରେ ଯାଇକରି ନିଜ ଇଚ୍ଛା ପୂରଣ କରିବାକୁ ବି ପଛେଇ ଯାଆନ୍ତିନି ସେମାନେ। ଆଉ ୟା ଝିଅର ମିଜାଜ ସବୁବେଳେ ରଙ୍ଗୀନ। ଚାଲୁ ନାଚ ଗୀତରେ ତାର ଭାରି ଆଗ୍ରହ। ଯେତେବେଳେ ଦେଖିବ ୟା ତା ସାଙ୍ଗରେ ମସ୍ତି, ଅବଶ୍ୟ ବସ୍ତି ଲୋକଙ୍କ ପାଖରେ ଏଗୁଡ଼ାକ ସବୁ ସାଧାରଣ କଥା। ସେମାନଙ୍କ ପାଖରେ ଚରିତ୍ରର କିଛି ମାନେ ନଥାଏ, ଯାହା ଇଚ୍ଛା ତାହା କରିବସନ୍ତି, ଆଉ ଯେତେବେଳେ ସମ୍ଭାଳି ନ ପାରନ୍ତି ସେତେବେଳେ ଏଇ ଅବସ୍ଥା ହୁଏ। ମୋତେ ବିଶ୍ୱାସ କରନ୍ତୁ ବାବୁ, ମୋ ଝିଅ ସେମିତି ନୁହେଁ, ସେ ଭାରି ନିରୀହ ଆଉ ସରଳ, ତା ଚରିତ୍ର ଜମା ସେମିତି ନୁହେଁ। ପିଲାବେଳୁ ଜୀବନରେ ଥରୁଟିଏ ବି କାହାକୁ ମିଛ କହିନି, କାହାକୁ କେବେ କଷ୍ଟ ଦେଇନି ବାବୁ, ପଦଟିଏ ବି ଟାଣ କଥା କେବେ କାହାକୁ ସେ କହେ ନା। ହେଲେ ସେ ଭାରି ଅଭିମାନୀ ବାବୁ, ପଦଟିଏ ଟାଣ କଥା ତା ଦେହରେ ଯାଏନି, ମୁଁ ତାକୁ ଗାଳି କଲି ମାରିଲି, ତାକୁ ମରିଚା କହି ଘରୁ ବାହାର କରିଦେଲି, ମୋତେ ସେଇଥିପାଇଁ ସେ ଆତ୍ମହତ୍ୟା କରିବାକୁ ଚାଲିଗଲା। ଇନ୍ସପେକ୍ଟର, ମୁଁ ଦେଖୁଛି ମିଛ କାହାଣୀ ଶୁଣିବା ପାଇଁ ଆପଣଙ୍କୁ ବହୁତ ଆଗ୍ରହ ଅଛି।